ନମସ୍କାର, ଜୟ ଜଗନ୍ନାଥ। ତ ସବୁଦିନ ଭଳି ଆଜି ବି ମୁଁ ସକାଳୁ ସକାଳୁ ନଈ ଆଡ଼େ ଆସିଥିଲି। ଆଉ ଦେଖିପାରୁଥିବେ ତ, ମାନେ 7ଟା 10 20 ଆସିଗଲାଣି, ହେଲେ କୁହୁଡ଼ି ଛାଡ଼ୁନି। ମାନେ ସବୁଆଡ଼େ କୁହୁଡ଼ି କୁହୁଡ଼ି, କିଛି ବି ଦେଖାହେଉନି। ସବୁଆଡ଼େ ତମେ ମାନେ ଯୁଆଡ଼େ ବି ଦେଖିବ, ଖାଲି ସିଆଡ଼େ ସିଆଡ଼େ ନଈ ଦେଖାହେବ। ମୁଁ ତ ଭାଇ ନଈଟା ସେ ଯେଉଁ ସେପଟେ ମୁଁ ଚପଲ ଧରିକି ଚାଲୁଛି, କାହିଁକିନା ବାଲିରେ ଚପଲ ମାନେ ଓଦା ହେଲାଠୁ ଚପଲରେ ବାଲି ଲାଗିକି ଗୋଡ଼ ଖଣ୍ଡିଆ ହେଇଯାଉଛି, ଗୋଡ଼ କଟି ଯାଉଛି, ପାଦ ଚାଲିପାରୁନି। ସେଥିପାଇଁ ଚପଲ ଛାଡ଼ି ଦେଇକି ନା ଚପଲ କାଢ଼ି ଦେଇକି ମୁଁ ଚାଲୁଛି। ଏ ଗୋଟେ କଥା ମୁଁ ବୁଝିପାରୁନି, ମୁଁ ଆସିଥିଲି କେଉଁ ବାଟେ, ଯିବି କେଉଁ ବାଟେ? ଏଇନା ଦେଖିପାରୁଥିବେ ସବୁଆଡ଼େ ଅନ୍ଧାର ଅନ୍ଧାର। ମୁଁ ଫସିଯାଇଛି ଭାଇ, ମୁଁ ବାଲିକି ଆସିକି ଫସିଯାଇଛି। ମୋତେ ଟିକେ ଉଦ୍ଧାର କର। ରାସ୍ତା କୁଆଡ଼େ ପାଉନି। ଖାଲି ଯାହା ମୁଁ ଯେଉଁ ବାଟେ ଆସିଥିଲି, ମୋ ପାଦ ଚିହ୍ନ ପଡ଼ିଥିଲା, ବାସ୍ ସେଇ ବାଟେ ମୁଁ ଯାଉଛି। ପାଦ ଚିହ୍ନ ଥରେ ଥରେ କୁଆଡ଼େ ରାସ୍ତା ମିଳିବ ଜାଣିପାରୁନି ଭାଇ। କୁହୁଡ଼ିରେ ସେଥିପାଇଁ ବେଶୀ ଗାଡ଼ିମାନଙ୍କର ଆକ୍ସିଡେଣ୍ଟ ହୁଏ। ଏତେ ପାଖରୁ କିଛି ଦେଖା ହେଉନି। ଗାଡ଼ିମାନେ ତ କେତେ ସ୍ପିଡ଼ରେ, ମୁଁ ତ ନର୍ମାଲ୍ ସ୍ପିଡ଼ରେ ଯାଉଛି, ତଥାପି ମାନେ କୁଟି କାଟି ହେଉଛି ବାଲିରେ। ଆଉ ଗାଡ଼ିମାନେ ତ କେତେ ସ୍ପିଡ଼ରେ ଆଉଥିବେ। ଏଥିପାଇଁ ଯେତେବେଳେ କୁହୁଡ଼ି ହେବ, ଗାଡ଼ିମାନେ ଗାଡ଼ି ଚଲାଉଥିବା ଲୋକମାନେ ପୁରା ସ୍ଲୋ ସ୍ପିଡ଼ରେ ଯିବା କଥା, ଠିକ୍ ନା? ହଉ ଛାଡ଼। ଆଉ ଭିଡ଼ିଓ ବନେଇବା ବହୁତ କଷ୍ଟ ଭାଇ। ମୁଁ ସର୍ଟ ଭିଡ଼ିଓ ବନଉଥିଲି, ଯାହା ଭ୍ୟୁ ଯାଉଥିଲା। ଲଙ୍ଗ୍ ଭିଡ଼ିଓ ଗୋଟେ ପକେଇଦେଲା ଠୁ ଭ୍ୟୁ ପୁରା ଡାଉନ୍। କିଛି କଥା ନାହିଁ, ଆଜି ଡାଉନ୍ ଅଛି ତ କାଲି କାଲି ବଢ଼ିବ। ତ ମୋର କାମ ହେଉଛି ବନେଇବା, ବନଉଛି। କାଲି ମହାଶିବରାତ୍ରି ଥିଲା, ଆଉ ତା ସହିତ ଆମର ଅଧିବାସ, ଆମ ଅଷ୍ଟପ୍ରହରୀ ହୁଏ। ତ ଆମର ଅଧିବାସ ଅଭି ଏବେ ଆମର ଆଜି ଆମ ନାମ କୀର୍ତ୍ତନ ଚାଲିଛି। ସକାଳୁ ସକାଳୁ ମୁଁ ଟିକେ ନଈ ଆଡ଼େ ପଳେଇ ଯାଇଥିଲି ବୁଲିବା ପାଇଁ। ଓହ, ଯିବା ଗାଧେଇ ପାଧେଇକି ଠାକୁରଙ୍କ ପାଖକୁ, ଦେଖିବା। ବହୁତ ଦିନ ହେଲାଣି ମୁଁ ଆମ ଅଷ୍ଟପ୍ରହରୀରେ ଯୋଗ ଦେଇପାରୁନଥିଲି, ବହୁତ ମିସ୍ କରୁଥିଲି। ଯାହା ହଉ, ଏ ବର୍ଷ ଟିକେ ରହୁଛି, ରହିପାରିଛି, ଦେଖିବି। ଆଉ କ'ଣ କହିବି, ବାବାଙ୍କ ଦେହ ଖରାପ ଥିଲା, ପଳେଇ ଯାଇଥିଲି। କମ୍ପାନୀ ଛୁଟି ଦେଉନି, କ'ଣ କରିବ? ଯେଉଁ 10 ଦିନ ଦେଇଛି, ସେଇଥିରେ ମେକଅପ୍ କରିଦେବା, ଆଉ ଏହା ହେଉଛି କାମ। ଆଉ ଏ କୁହୁଡ଼ି ଦେଖିକି ଭାଇ ମୋତେ ଡର ଲାଗିଲାଣି ବହୁତ। ରାସ୍ତା ତ ପାଉନି, ଚାଲିଛି, ତଥାପି ଚାଲିଛି। ଚାଲି ଦେଖାଯିବ କେଉଁଠୁ ମୁଁ ଆସିଥିଲି। ଚପଲ ତ ମାଡ଼ି ହେଉନି, ଗୋଡ଼ ଗୋଡ଼ ଖଣ୍ଡିଆ ହେଇଗଲାଣି। ଗୋଟେ ମାମୁଁ ଏଇନା ଫୋନ୍ କରିଥିଲା, କହିଲା କୁଆଡ଼େ ଗଲୁ, ଜଲ୍ଦି ଆସ। ରହ, ବାଟ ପାଉନି କୁହୁଡ଼ିରେ ବୁଲି ବୁଲି। ହେ ପ୍ରଭୁ ଜଗନ୍ନାଥ, ଦେଖା ଦିଅ। ପୁରା ଅନ୍ଧକାରମୟ ସବୁଆଡ଼େ। ଯଦି ଏମିତି ମୋତେ ଫସେଇ ଦେବ ବାଲିରେ, ମୁଁ କିସ କରିବା? ମୁଁ କିଛି କରିପାରିବିନି। ମୋବାଇଲ ଟର୍ଚ୍ଚ ବି କାମ କରିବନି କୁହୁଡ଼ିରେ। ଆମ ଠାକୁରଙ୍କର ନାମ ଶୁଭୁଛି। ଏଇଆଡ଼େ ନିହାତି ହେଇଥିବ ଆଉ ଘର। ଆଉ ଚାଲିଛି, ଦେଖାଯାଉ କେତେ ବାଟ ଚାଲୁଛି। କାଲି ଜାଗର, ଆପଣ ଆଡ଼େ କେତେବେଳେ ମାନେ ମହାଦୀପ ଉଠିଲା ମନ୍ଦିର ଉପରକୁ, ମୁଁ ତ ଜାଣିନି। ଆମର ଉଠିଲା, ଆମର ଯେଉଁ ମନ୍ଦିର ଅଛି, ବାବା ଆଖଣ୍ଡଳମଣି ମନ୍ଦିର, ଆମର 10ଟାରେ ଉଠିଲା ମହାଦୀପ। ତ ସେଠି ଯାଇକି ବହୁତ ଏନ୍ଜୟ କଲୁ, ବହୁତ ଲୋକ ବି ହେଇଥିଲେ। ଆଉ କୁଆଡ଼େ କେତେବେଳେ ଉଠୁଛି ମୁଁ ଜାଣିନି। ଗୋଟେ ସାଙ୍ଗ ଯଦି ଫୋନ୍ କରିଥିଲି, ସେ କହିଲା କ'ଣ ଆମର ସକାଳୁ ସକାଳୁ ଉଠେ ଭୋର 5ଟାରୁ। ଆଉ କାଲି ଆଉ ଗୋଟେ କ'ଣ ହେଇଛି, ବାବା ଧବଳେଶ୍ୱରଙ୍କ କତିରେ କ'ଣ ଗୋଟେ ଆଲୋକିତ କ'ଣ, ମୁଁ ଜାଣିପାରୁନି। ଗୋଟେ ଭିଡ଼ିଓ ଦେଖୁଥିଲି, କ'ଣ ମନ୍ଦିର ପାଖରୁ କ'ଣ ଗୋଟେ ଉଠିଗଲା ଆକାଶକୁ। ସେଇଆକୁ ଭାସ୍କର ନ୍ୟୁଜ୍ କ'ଣ ଗୋଟେ ଦେଖାଉଥିଲା, ଟିକେ ଖାଲି ଶୁଣୁଥିଲି ସକାଳୁ ସକାଳୁ। ଏ ଭାଇ, ଫାଇନାଲି ପାଦ ଚିହ୍ନ ମାନେ ମୁଁ ଯେଉଁ ବାଟ ଯାଇଥିଲି, ସେ ଚପଲ ଚିହ୍ନ ଦେଖି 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 ତ ଫାଇନାଲି ପଳେଇ ଆଇଲି ମୁଁ ବର୍ତ୍ତମାନ ଆମ ଅତରା କୂଳକୁ, ମାନେ ଘରକୁ ଯିବା ବାଟ। ଭାଇ ହାତ ବିନ୍ଧା ହେଇଯାଉଛି ଟେକିଲା ବେଳକୁ। ଆକାଶ ଯେମିତି ଦେଖାହେଉଛି, ପୃଥିବୀ ସେମିତି ଦେଖାହେଉଛି, ବସୁଧା ସେମିତି ଦେଖାହେଉଛି। ଯେଉଁମାନଙ୍କୁ ବାଲିରେ ଚାଲିବାକୁ ଭଲ ଲାଗେ ତ ସେମାନେ ମୋ ସାଙ୍ଗରେ ପଳେଇ ଆସନ୍ତୁ, ମୁଁ ତୁମକୁ ପୁରା ଫ୍ରିରେ ବାଲିରେ ବୁଲେଇ ଦେବି। ମୋଟା କମ୍ ହେବ, ଦେଖ ଆମ ଭଳିଆ ପୁରା ସ୍ଲିମ୍ ରହିବ ବଡି, ବିନା ଜିମ୍ରେ ବଡି ସ୍ଲିମ୍, ପେଟ ବାହାରିବନି, ବୁଝିଲ କି? ପଳେଇ ଆସିବ, ଟେନସନ୍ ନେଉନି, ମୋତେ କଲ୍ କରିବ, ମେସେଜ୍ କରିବ, ମୁଁ ଫ୍ରିରେ ଆଣିକି ଶ୍ରଦ୍ଧା ବାଲିରେ ବୁଲେଇ ନେବି, ବୁଝିଲ? ଆଜି ଆମ ନାମ, ଆଜି କୀର୍ତ୍ତନ ହେବ, ଗାଧେଇ ପାଧେଇ ଟିକେ ଠାକୁରଙ୍କ କତିକି ଯିବା। ଠାକୁରଙ୍କ କତିକି ଗଲେ ମୁଁ ଦେଖେଇବି। କାଲି ରାତିରେ କଳସ ବୁଡ଼ା ହେଲା ଆମର। ଏଇ ନଈକି ଆସିଥିଲୁ କଳସ ବୁଡ଼େଇବାକୁ, ହେଲେ ସେପଟକୁ ଯାଇଥିଲୁ। ସେପଟେ ଆମର ଟିକେ ବାଲି ପାଖ, ଏକର ବାଲିଟା ନିହାତି 1 କିଲୋମିଟର ପାଖାପାଖି ହେବ, ବହୁତ ବାଲି। ହେଲେ ମୋତେ ଟିକେ ସକାଳୁ ସକାଳୁ ବାଲିରେ ଚାଲିବାକୁ ଭଲ ଲାଗେ, ସେଥିପାଇଁ ବାଲିରେ ମୁଁ ଚାଲେ। ଏ କୁହୁଡ଼ି ହେଇଯାଇଛି ଆଜି, ଘରକୁ ଗଲେ ମୋତେ ଗାଳି କରିବେ ଆଜି ନିହାତି। ଏତେ କୁହୁଡ଼ି ହେଇଛି, ଗାମୁଛା ଫାମୁଛା କିଛି ନେଇନୁ, ପଳେଇଛୁ ନଈକି ବୁଲିବାକୁ। ମୁଁ କ'ଣ କରିବି, ମୁଁ ତ ଉଠିଲି ସକାଳୁ ପଳେଇ ଆଇଲି, ଆଉ ମୁଁ ଆସିଲା ପରେ କୁହୁଡ଼ି ଏତେ ହେଇଗଲା, ମୁଁ କ'ଣ ଜାଣିଛି? ଆମର ବାଲି ବସ୍ତା ପୁରା ହେଇ ଥୁଆ ହେଇଛି, ଘର କାମ ଚାଲିଛି, ବାଲି ବସ୍ତା ପୁରା ହେଇ ଥୁଆ ହେଇଛି। ହେଲେ ବାଲି ବସ୍ତା ନେବା ପାଇଁ ଲୋକ ନାହାନ୍ତି, ବାପା ପଳେଇଛନ୍ତି ବାହାରକୁ, ଘର କାମ ଅଧାରେ ପଡ଼ିଛି। ରୁହ ମୁଁ ଟିକେ ଚପଲଟା ମାଡ଼ିଦିଏ। ଏ ଭାଇ ଏ ରାସ୍ତା ଫାଇନାଲ୍ ଆସିକି ପହଞ୍ଚିଲେ ଆମ ଯେଉଁ ମାନେ ଆମ ଗାଁ ରାସ୍ତା, ଗାଁକୁ ଯିବା ରାସ୍ତାରେ। ଏ ଚପଲ ଫପଲ ପିନ୍ଧି ପକାଏ, ନହେଲେ ଏ ଯେଉଁ ଗୋଡ଼ି, ଏ ବାବା, ଆ ଭିତରେ ଫୋନ୍ଟା ବି ଗଳି ପଡ଼ିଲା। ମୋତେ ନିଦ ଛାଡ଼େ ନା କ'ଣ ବା, ନିଦ ଛାଡ଼ି ଯାଇଛି, ହେଲେ ଫୋନ୍ଟା ଗଳି ପଡ଼ିଲା। ହଉ ଗଳି ପଡ଼ିଲା, ଗଳି ପଡ଼ିଲା, ଯାହା ହଉ ଯୋଉ। ଦେଖନ୍ତୁ କେମିତି ରାସ୍ତା, ଇଏ ପ୍ରବଳ ଗୋଡ଼ି। କିଏ ରେ ବୋବଉଛି ଗୋଟେ ଗଛ ଉପରେ? କିଏ ବୋବଉଛି, ମୋତେ ଡରେଇ ଦେଲା ସକାଳୁ ସକାଳୁ। କି ବୋବା ବୋବେଇଲା ଯେ ମୋତେ ପୁରା ଡରିଗଲି, ପୁରା ଭୟଙ୍କର ବୋବଉଛି। ଆମର କାଜୁ ଫିଲ୍ଡ ଗୋଟେ, ଆରେ ୟାର, ହଁ ଆମର କାଜୁ ଫିଲ୍ଡ, ମାନେ କାଜୁ ଗଛ ଲଗା ହେଇଛି, ଦେଖିପାରୁଥିବେ। ଦେଖ ସିଆଡ଼ୁ ମୁଁ ଆସିଲିଣି, ସେଇଆଡ଼ୁ ବହୁତ ଦୂର। ଯଦି ବି କେବେ ଏକଲା ଆସିବ ପୁରା ଫସିଯିବ, ଚକ୍ର ବି ଅଭିମନ୍ୟୁ ଫସିଲା ଭଳିଆ ଫସିଯିବ। ମୁଁ ଭାଇ ଫସି ଯାଇଥିଲି। କେତେ କୁହୁଡ଼ି ହେଉଛି, ସେ ଗଛ, ସେ ବଡ଼ ଗଛଟା ବି ଦେଖା ହେଉନି କୁହୁଡ଼ିରେ, ଦେଖିପାରୁଥିବେ। କାଜୁ ଗଛରେ କଢ଼ ହେଇଛି, କାଜୁ ଫୁଲ ହେଇଛି ଏ ବର୍ଷ, ଦେଖ ତ କାଜୁ ଫୁଲ। ସକାଳୁ ସକାଳୁ ଗୋଡ଼ ହାତଟା ଟିକେ ଖେଳିଗଲା, ବହୁତ ବିନ୍ଧା ବିନ୍ଧି ହେଉଥିଲା କାଲି, ଏକର ସେକର ସରିକି ଉପର ତ ଆଜି ଭଲ ଲାଗୁଛି। ଏଠି ଆମର ଭୂତ ରୁହନ୍ତି, ରାତିରେ ଭୂତ ବାହାରନ୍ତି। ଯଦି ରାତିରେ କେବେ ମୁଁ ଆସିବି ଦେଖେଇଦେବି ଭୂତ। ଭଗବାନ ସକାଳୁ ସକାଳୁ କ'ଣ ଖାଉଛନ୍ତି? ହଁ ଏ ଭଗବାନ, ହରି ବୋଲ ହରି ବୋଲ ହରି ବୋଲ। ଏଇ ଯେଉଁ କାଜୁ ଫାଜୁ ଲାଗିଛି, କାଜୁ ଗଛଟା ସବୁ, ଏଇଠି ଫାଷ୍ଟରେ ଗୋଟେ ପଡ଼ିଆ ଥିଲା, ଖେଳ ପଡ଼ିଆ। ତ ସେ ଖେଳ ପଡ଼ିଆରେ ଆମେ ସବୁ ଖେଳ, କ୍ରିକେଟ୍ ଖେଳ। ବହୁତ ଦିନ ତଳର କଥା କହୁଛି, 10 ଦିନ ତଳ ନା ସରି 10 ବର୍ଷ 15 ବର୍ଷ ତଳର କଥା, ଛୋଟ ଛୋଟ ହେଇଥିଲୁ। ଏବେ ତ ସେ ପଡ଼ିଆ ଫଡ଼ିଆ ନାହିଁ, ସବୁ କୁଆଡ଼େ ଗଲା, ଆଉ ପିଲା ବି ନାହାନ୍ତି, ପିଲା ସବୁ ବାହାରକୁ ପଳେଇଲେ, ଜବ୍ ଫବ୍ କଲେଣି। ହଁ ଫାଇନାଲ୍ ଆସିକି ଦେଖନ୍ତୁ, ଇଆଡ଼େ ଏପଟକୁ ଗଲେ ରୋଡ଼ ପଡ଼ିବ, ମାନେ ରାସ୍ତା ଘରକୁ। ଏପଟକୁ ଗଲେ, ଏପଟକୁ ଗଲେ ପଛ ରାସ୍ତାଟା, ସେଟା ହେଉଛି ନଈକି। ତ ଆମର ସବୁ ସମସ୍ତ ଗାଁ ଲୋକ ସବୁ ନଈକି ଯାଆନ୍ତି ଏପଟେ। ଆମର ଆଉ ଗୋଟେ ବାଟ ଅଛି ସେପଟେ ସର୍ଟ ହୁଏ ନଈ, ଏବେ ଏପଟ ଦେଇକି ଆସିଛି ବୋଲିକି ସର୍ଟ ହେଉଛି, ନହେଲେ ବହୁତ ଲଙ୍ଗ୍ ଥିଲା। କଦଳୀ ଫଳିଛି କଦଳୀ ଗଛରେ, ରନ୍ଧା କଦଳୀ। ଆମର ଏଇ ଯେଉଁ ରାସ୍ତାଟା ଦେଖୁଛନ୍ତି, ଏଠି ଆମର ଗୋଟେ ଗେଟ୍ ଅଛି, ଛୋଟ ଗେଟ୍। ସେ ଗେଟ୍ ସବୁବେଳେ ଖୋଲା ହୁଏନି, କେତେବେଳେ କେମିତି ଦରକାର ପଡ଼ିଲେ ବଡ଼ ଗାଡ଼ି ପଶିଲେ ଖୋଲାଯାଏ। ତ ଓଫ୍ ଭାଇ, ମୋର ଥକି ପଡ଼ିଲିଣି। କେତେ ବାଟ ହେଲାଣି, 2 କିଲୋମିଟର ପାଖାପାଖି ହେଲାଣି। ଓଫ୍। ଦେଖନ୍ତୁ, ଏଇଟା ଆମ ଛୋଟ ଗେଟ୍ ଗୋଟେ। ଏ ଗେଟ୍ ଡେଇଁକି ଆମକୁ ଯିବାକୁ ପଡ଼େ। ଗାଧେଇ ସାରିଲଣି? ଆମର ଅଜା ଗାଧେଇକି ଠାକୁର ନାମ କତିରୁ ଯାଇ ଆସିଲେଣି। ମୁଁ ଗାଧେଇନି। ଶିବଙ୍କର ପ୍ରିୟ ଫୁଲ ଅରଖ ଫୁଲ, ଦେଖନ୍ତୁ ବହୁତ ସାରା ଫୁଟିଛି। ଫାଇନାଲ୍ ଆସି ମୁଁ ଆମ NH 100ରେ ପହଞ୍ଚି ଯାଇଛି। ଭଗବାନ, କେତେ ବାଟ ବାବା! ଓ ମାଇ ଗଡ୍! କୁହୁଡ଼ି ଦେଖୁଛନ୍ତି, ଏବେ ବି କୁହୁଡ଼ି ଛାଡ଼ୁନି। ଘରକୁ ଗଲେ ତ ପାଟି କରି ମୋତେ ଲାଗୁଛି। ଆଉ ଦେଖାଯାଉ, ଘରକୁ ଯାଉଛି, ଘରେ କ'ଣ କହୁଛନ୍ତି। ଆମର କୀର୍ତ୍ତନ ହେଉଛି ଗାଁରେ ଅଷ୍ଟପ୍ରହରୀ। ଆମେ ବି ଯିବା ଗାଧେଇକି। ଗାଧେଇ ସାରିଲା ପରେ କିଛି ବି ଦେଖା ହେଉନି। ବର୍ତ୍ତମାନ ଆମ ଭେଣ୍ଡି ଭେଣ୍ଡି ସବୁ, ମୁଁ କହୁନଥିଲି ଭାଇ, ଚୁପ୍ ଚୁପ୍ ଚୁପ୍, ଖାଲି ଦେଖନ୍ତୁ ମୋ ବୋଉର ରିଆକ୍ସନ୍। ସେ କେମିତି ଦେଖ, କୁହୁଡ଼ି କେତେ ଅଛି, କିଛି ଦେଖା ହଉନି। ଏଇ ଦେଖ, ଆମ ସବୁ ସନ୍ଧ୍ୟା ସବୁ ଉପରେ ବସିଛନ୍ତି ଛାତ ଉପରେ। ମୋ ବୋଉ ମତେ, ମୁଁ କହୁନି, ମୋ ବୋଉ ମତେ ଗାଳି କରିସାରିଲାଣି। ହେଇ ଭାଇ ଭଉଣୀ ବସିଯାଇଛନ୍ତି। ହେଇ ସକାଳୁ ସକାଳୁ ଦେଖ ଦେଖ, ମୁଁ ମିଛ କହୁଥିଲି? ସକାଳୁ ସକାଳୁ ମତେ ଗାଳି କରିସାରିଲାଣି। ମୁଣ୍ଡ ନାକ ଦରଜ ହଉଛି ନା ପୁଅ। କୁହୁଡ଼ି କୁହୁଡ଼ି ଦେଖ, କେମିତି କୁହୁଡ଼ି ଉଡୁଛି। ଏବେ ଦିଟା ଛାତ କଣ ବଇଛ? ଦେଖ, ମୁଣ୍ଡ କେତେ ତିତି ଗଲାଣି ଦେଖୁଛୁ ନା? ହଁ, ମୁଁ ପାରିବିନି, ତୁ ଯାହା କରୁଛୁ କର। ମାମୁଁ, ମାମୁଁ ଆମର ମୋ ଗାଡ଼ି ସଜାଡୁଛି। ବାପା ବସିଛନ୍ତି। ମଉସା କେତେବେଳେ ଆସିବେ? ଏ ପୋଲ କତିରେ କଣ ଠିଆ ହେଇଛି? ଠିଆ ହେଇଛନ୍ତି। କଣ ରେ ଝିଅ? ହଉ ହଉ, ଯା, ମୁଁ ଯାଉଛି। ବାପା ବସିଛନ୍ତି। ମଉସା କଣ ଆଣିକି ଆଇଛନ୍ତି, ଯିବାକୁ ପଡ଼ିବ। ଚାବି ଆଣେ। ଏ ଦେଖନ୍ତୁ, ହ୍ୟାଲୋ ଗଏସ୍, ମୋ ଭଣଜା ଭାଣିଜୀ 2 ଜଣ ବସିଛନ୍ତି ଛାତ ଉପରେ। ସେ ଗୋଟେ କଣ ଟେକୁଛି ଗୋଟେ। କଣ କି ବାବୁ, ଏଟା ଛେଳି ଟେକୁଛୁ? ବ୍ରସ୍ କରି ଖାଇଲୁଣୁ? ସମସ୍ତେ ଖାଇସାରିଲେଣି, କେବଳ ମୁଁ ଖାଇନି। ମୁଁ ବ୍ରସ୍ କରିଦେଇଛି, ବୋଧେ ଖାଇନି। ଗେଲି ଛେଳି ଭଲ ଲାଗୁଛି ଧରି ଆଉ। ହଉ ହଉ, ବାକି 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 ଯାହା ହବ ମୁଁ ଅଷ୍ଟ ପରେ ଦେଖେଇବି। ବର୍ତ୍ତମାନ ପାଇଁ ଷ୍ଟପ୍।